କେବେ କେବେ ଭଲ ପାଇବା ଆମକୁ ସାଥୀ ହୋଇ ଚାଲିବା ଶିଖାଏ ତ ଆଉ କେବେ କେବେ ପରସ୍ପର ଠାରୁ ଦୂରେଇ ଯାଇ ଜୀବନକୁ ଜିଇଁବା ଶିଖାଇଥାଏ। ଅନେକ ଚିନ୍ତା, ପରସ୍ପର ପ୍ରତି ବୁଝାମଣା ଏବଂ ଦୀର୍ଘ ଆଲୋଚନା ପରେ ଓଲିଉଡର ଜଣାଶୁଣା ଚେହେରା ପିହୁ ମହାପାତ୍ର ଏବଂ ଜି ଦୁର୍ଗା ପ୍ରସାଦ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ନିଜ ନିର୍ବନ୍ଧକୁ ଭାଙ୍ଗିବା ସହ ପରସ୍ପରଠାରୁ ସମ୍ମାନର ସହ ଅଲଗା ହେବାକୁ ଦୁହେଁ ମିଳିତ ଭାବେ ନିଷ୍ପତ୍ତି ନେଇଛନ୍ତି। ବିଗତ ଦିନର ସବୁ ସ୍ମୃତି ଏବଂ ଭଲ ସମୟ ପାଇଁ ଦୁହେଁଙ୍କ ମନରେ ରହିଛି କୃତଜ୍ଞତା। ଏହି ନିଷ୍ପତ୍ତି ନେବା ଆଦୌ ସହଜ ନଥିଲା, କିନ୍ତୁ କିଛି ସମ୍ପର୍କ ଆପଣଙ୍କୁ ଜୀବନର ଏକ ନୂଆ ରୂପ ଦେବା ପାଇଁ ଆସିଥାଏ, ସାରା ଜୀବନ ସାଥୀ ହୋଇ ରହିବା ପାଇଁ ନୁହେଁ। ଜୀବନର ଏହି ଅଧ୍ୟାୟ ଶେଷ ହୋଇଥାଇପାରେ, କିନ୍ତୁ ଏହା ସହ ଯୋଡ଼ି ହୋଇ ରହିଥିବା ସ୍ମୃତି, ଶିକ୍ଷା ଏବଂ ଶୁଭେଚ୍ଛା ସବୁଦିନ ପାଇଁ ରହିବ। କୌଣସି ଅଭିଯୋଗ କିମ୍ବା ପରସ୍ପର ପ୍ରତି କ୍ରୋଧ ନୁହେଁ, ବରଂ ଏହି ସମୟରେ ପିହୁ ନିଜ ପାଇଁ ଶାନ୍ତି, ସୁସ୍ଥତା ଏବଂ ଦୟାଭାବକୁ ବାଛିଛନ୍ତି। ଏହି କଷ୍ଟକର ସମୟରେ ଦୁହିଁଙ୍କର ବ୍ୟକ୍ତିଗତ ଗୋପନୀୟତାକୁ ସମ୍ମାନ ଦେବାକୁ ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ଯେପରି ଦୁହେଁ ନିଜ ଜୀବନରେ ସମ୍ମାନର ସହ ଆଗକୁ ବଢ଼ିପାରିବେ। ସେହି ସମସ୍ତ ଶୁଭେଚ୍ଛୁମାନଙ୍କୁ ଅଶେଷ ଧନ୍ୟବାଦ, ଯେଉଁମାନେ ଜୀବନର ପ୍ରତିଟି ପରିସ୍ଥିତିରେ ସାଥ ଦେଇଛନ୍ତି। ଏହା ଏକ ନୂଆ ଆରମ୍ଭ, ନୂଆ ଅନୁଭୂତି ଏବଂ ଜୀବନ ଉପରେ ସେଇ ବିଶ୍ୱାସର ଯାତ୍ରା, ଯାହା ଆମକୁ ଦିନେ ନା ଦିନେ ଆମର ସଠିକ୍ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇବ।